ଗୋଟିଏ ଲୋଭୀ କୁକୁରର ସୁନ୍ଦର ଭରା କାହାଣୀଟିଏ। ଗୋଟିଏ ଦିନର କଥା। କୁକୁରଟିଏ ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ସିଏ ଗାଁ ଆଡ଼କୁ ଯାଇଥିବା ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ବାଟରେ ଚାଲୁଥାଏ। ସେହି ବାଟରେ ଗୋଟିଏ ଝରଣାଟିଏ ପଡ଼ିଲା। କିନ୍ତୁ ଝରଣା ପାର ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଗାଁ ଲୋକେ ଝରଣା ପାର ହେବା ପାଇଁ ତା ଉପରେ ଗୋଟିଏ କାଠ ପୋଲଟିଏ ତିଆରି କରିଥାନ୍ତି। କୁକୁରଟି ତା ଉପରେ ଦେଇ ଝରଣା ପାର ହେବାକୁ ଲାଗିଲା। ଏପଟେ ମୁଣ୍ଡରେ ଉପରେ ବହୁତ ପ୍ରବଳ ଖରା ହେଉଥାଏ। ବହୁତ କଷ୍ଟରେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡ଼ୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇରେ କୁକୁରଟି ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାଂସ ହାଡ଼ କିପରି ଖାଇବ ବୋଲି ଚିନ୍ତା କଲା। ଏହାପରେ ହଠାତ୍ ସେ ଭୋ ଭୋ କହି ଛାଇ ଆଡ଼କୁ ମାଡ଼ି ଆସିଲା। କୁକୁରଟି ଭୁଲି ଯାଇଥିଲା ଯେ ତାର ପାଟିରେ ଗୋଟେ ମାଂସ ହାଡ଼ ଅଛି ବୋଲି। ହଠାତ୍ ତାର ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତା ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସଟିକୁ ବି ମଧ୍ୟ ହରାଇ ବସିଲା। ସେଥିପାଇଁ କଥାରେ ଅଛି ସାଙ୍ଗମାନେ, ଅତି ଲୋଭ କରିବାର ନାହିଁ।